ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଦେଖିଲେ ଜାଣିପାରିବେ। ଆଜି ସାଇକୁ କିଛି ଲେଖକ ବିଷୟରେ ପଚାରିବା, ଦେଖିବା ସେ ଠିକ୍ କହିପାରୁଛି କି ନାହିଁ। ଶ୍ରୀମଦ୍ ଭାଗବତର ଲେଖକ କିଏ? ଅତିବଡ଼ି ଜଗନ୍ନାଥ ଦାସ। କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଆଦିକବି ସାରଳା ଦାସ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ବଳରାମ ଦାସ। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ମାଳିକାର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ। ବିଚିତ୍ର ରାମାୟଣର ଲେଖକ କିଏ? ବିଶ୍ୱନାଥ ଖୁଣ୍ଟିଆ। ଦାଣ୍ଡି ରାମାୟଣର ରଚୟିତା କିଏ? ଆଉ ବଳରାମ ଦାସ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦୀର ଆତ୍ମକଥାର ଲେଖକ କିଏ? ଗୋପବନ୍ଧୁ ଦାସ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? ମାଟିର ମଣିଷ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।